ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ୍‌ଲାଇନ୍ସ। ଚଳିତ ମାସ ଭିତରେ ବଙ୍ଗୋପସାଗରରେ ଆସିପାରେ ତିନୋଟି ଲଘୁଚାପ, ସମୁଦ୍ର ଭିତରେ ଆସିପାରେ ବାତ୍ୟା। ଦୃଢ଼ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଜୀବନବ୍ୟାପୀ ସାଧନା ସମ୍ମାନ ବା ଲାଇଫ୍ ଟାଇମ୍ ଏଚିଭ୍ମେଣ୍ଟ ଆୱାର୍ଡ ପ୍ରଦାନ କରାଯିବ। ପୁଣି ବ୍ୟାପିଲା ଝାଡ଼ାବାନ୍ତି, ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 19 ଜଣ ଅଛନ୍ତି ଚିକିତ୍ସାଧୀନ, କଳାହାଣ୍ଡି। କମଳା ପୂଜାରୀଙ୍କୁ ନଚାଯିବା ଘଟଣାରେ ଆକ୍ସନ ନିଆ ନଗଲେ ହେବ ଆନ୍ଦୋଳନ, ପାଞ୍ଚ ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ। ବନ୍ଧୁକ ଦେଖାଇ ଲୁଟି ନେଲେ 10 ଲକ୍ଷ ଟଙ୍କା, ଲୁଟ୍ରେ ଶିକାର ହେଲେ ପୋଲିସ କର୍ମଚାରୀ, ବ୍ରହ୍ମଗିରି। କଟକ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ବିଚାରପତି ସୁଭାଷ କୁମାର ବିହାରୀ ମୃତ୍ୟୁ ମାମଲାରେ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଅଧା ଜେଲ୍ ଦଣ୍ଡ ଭୋଗିଥିବା କଏଦୀ ମୁକୁଳିବେ, ଓଡ଼ିଶା ସମେତ 13 ହାଇକୋର୍ଟ ପାଇଁ ନିର୍ଦ୍ଦେଶନାମା ଜାରି କଲେ ସୁପ୍ରିମକୋର୍ଟ। ରାଜ୍ୟରେ କୌଣସି ସରକାରୀ ସ୍କୁଲରେ ନାହାନ୍ତି ସ୍ପେଶାଲ ଏଜୁକେଟର, କେନ୍ଦ୍ର ସରକାର ଜାରି କଲେ UDISE ପ୍ଲସ୍ ରିପୋର୍ଟ। ବର୍ଜ୍ୟବସ୍ତୁ ପରିଚାଳନାରେ ବିପୁଳ ଅନିୟମିତତା ପାଇଁ ପଶ୍ଚିମବଙ୍ଗ ସରକାର ଉପରେ 3,500 କୋଟି ଟଙ୍କା ଜରିମାନା। ରାମଲୀଳା ମୈଦାନରେ କଂଗ୍ରେସ କରିବ ବିରୋଧୀ ପ୍ରଦର୍ଶନ, ମହଙ୍ଗାମାଡ଼, ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ୍ କରିବେ ରାହୁଲ ଗାନ୍ଧି। ହାଇଦ୍ରାବାଦ ଷ୍ଟେଟ୍ ଲିବରେସନ ଆସନ୍ତା 70ରେ ବର୍ଷବ୍ୟାପୀ ଉତ୍ସବ ପାଳନରେ ଶୁଭାରମ୍ଭ କରିବେ କେନ୍ଦ୍ର ସରକାର। ବଢ଼ୁଛି ଯୋଗୀଙ୍କ ଲୋକପ୍ରିୟତା, ଟ୍ୱିଟ୍ ରେସ୍ରେ ରାହୁଲଙ୍କୁ ପଛରେ ପକାଇଲେ ଯୋଗୀ ଆଦିତ୍ୟନାଥ। ସମାଜବାଦୀ ପାର୍ଟି ସହ ଏବେ କୌଣସି ସମ୍ପର୍କ ନାହିଁ, 2022ରେ ଦଳ ସହ ଯିବା ବଡ଼ ଭୁଲ ଥିଲା, କହିଲେ ଶିବପାଲ ଯାଦବ। ଏକଜୁଟ୍ ହେଲେ ଭାଜପା ପାଇବନି ଗୋଟିଏ ବି ସିଟ୍, ସରପଞ୍ଚଙ୍କୁ କେଜରିୱାଲଙ୍କ ପରାମର୍ଶ, ଗୁଜରାଟ ଇଲେକ୍ସନ୍। ମୋଦିଙ୍କ ବିରୁଦ୍ଧରେ ମଙ୍ଗ ଧରିବେ ନୀତିଶ କୁମାର, 5ରେ ଦିଲ୍ଲୀ ମିଶନ। ସାମାଜିକ ସୁରକ୍ଷାରୁ ବଞ୍ଚିତ 75% ଭାରତୀୟ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ରିପୋର୍ଟ। ବଦଳିବ ରାଜଧାନୀ ରେଲୱେ ଷ୍ଟେସନ ରୂପ, ପ୍ରସ୍ତାବିତ ମଡେଲକୁ ଦେଖି ସବୁ ଆଶ୍ଚର୍ଯ୍ୟ, ନୂଆଦିଲ୍ଲୀ ରେଲୱେ ଷ୍ଟେସନ। ମଙ୍କିପକ୍ସ ସଂକ୍ରମଣ ପରେ ହାର୍ଟରେ ଦେଖାଦେଉଛି ଗୁରୁତର ସମସ୍ୟା, ରିପୋର୍ଟ। ପୁଣି ସ୍ଥଗିତ ହେଲା ନାସାରେ ମୁନ୍ ମିଶନ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉତ୍କ୍ଷେପଣ ହୋଇପାରିଲାନି ଆର୍ଟିମେସ୍-1। ବଲିଉଡ୍ ଅଭିନେତ୍ରୀ ନୁରା ଫତେହଙ୍କୁ ଜେରା, ମନି ଲଣ୍ଡରିଂ ମାମଲାରେ ପଚରାଉଚରା କରାଯାଉଥିବା ସୂଚନା। ଭଗବାନ ଗଣେଶଙ୍କ ନାଁରେ ଆଧାର କାର୍ଡ଼, ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼, ନ୍ୟୁଦିଲ୍ଲୀ। ଓଡ଼ିଶା ଜଗନ୍ଟେଷ୍ଟ ତେଲୁଗୁ ଯୁଦ୍ଧାର ଫାଇନାଲ ଆଜି, ଅଲ୍ଟିମେଟ୍ ଖୋଖୋ ଲିଗ୍। ଭାରତ ଓ ପାକିସ୍ତାନ ସୁପର 4 ଲଢ଼େଇ ଆଜି।